नमस्कार वेलकम बैक टू माय यूट्यूब चैनल सोनाली बेहरा आपने केमती अच्छा मुझे बहुत भल अच्छी मुझे मॉर्निंग रू उठी गली आज हूँ कहदेवी सतरे कह ओके आज हूँ मोर सेकेंड मैरेज एनिवर्सरी तो मुझे आम क्लास अच्छी 7टार मुझे शीघ्र बाहर के मंदिर जी आ मंदिर आसला मो क्लास अच्छी चलतु आउ बेसी वीडियो लंबा करनी चलते वीडियो स्टार्ट करवा आ हाँ जमा भी स्किप करें तुम गाड़ी फाइनाली आम मंदिर में पहुँची गलु आम ठाकुर को दर्शन करके आसलुणी माँ को चलते जा शिव मंदिर शिव दर्शन करवा जगन्नाथ मंदिर बुलवा काली जेहेतु देवस्नान पूर्णिमा थिला से मंदिर पहड़ खोला नाला चलो जी मंदिर भीतर को पाऊनी भाजा हमारे मंदिर अभी बंद करी जगन्नाथ मंदिर स्नान पूर्णिमा ये होता ये स्नान पूर्णिमा होता ठाकुर ये गाधे होता जो मंदिर पहड़ खोला है जगन्नाथ मंदिर शनि ठाकुर मंदिर लक्ष्मी मंदिर हनुमान मंदिर जाकि आप देखुची सर तुम चेंज कर धनी लिंग यहाँ कहवा कथा धनी पीड़ा कोड आसी पूजा होना एमती तैयारी तैयारी कराई ना आसी कोड पूजा नाई नहीं सेटा धनीर से पीलाटा नदेले तेल फेल ढाल क्षीर ढाल पा ढाल सब शनि मंदिर थी पूजा कले पूजा कले
ଇଷ୍ଟଦେବୀ ନାଇଁ ନାଇଁ ଏଇଟା ଆଳତି ଦେବ ତ ଯିଏ ଯୋଉ ପଟେ ଏଇଠି ପୂଜା ହେବ କିନ୍ତୁ ସବୁ ଜାଗାରେ ପୂଜା ହେବ ଧୂପ ଦୀପ ସବୁ ଆଳତି ସବୁ ଜାଗା ଦିଆହେବ କିନ୍ତୁ ଆସ୍ଥାନ ଦେବତା ହେଉଛି ଇଏ ନା ପଛେ ଆମକୁ ବାଜା ବାଜା ହେଇକି ତାପରେ ଧୂପ ଦୀପ ଭୋଗରାଗ ସବୁ ହେବ। ସ୍ୱର୍ଣ୍ଣ ଠାକୁର ଦକ୍ଷିଣ କାଳୀଙ୍କୁ ପୂଜା କରୁଥିଲେ। ନାଇଁ ସେ ତାଙ୍କ ଇଷ୍ଟ ଦେବୀ। ଘର ଏବେ ତମର ଘରର ଇଷ୍ଟଦେବୀ କିଏ ଥିବେ ନା ତେଣୁ ତାଙ୍କର ଇଷ୍ଟଦେବୀ ଥିବେ। ହେଲେ ମୋ ମନ୍ଦିର ବୁଲା ସରିଗଲା। ଏବେ ଆମେ ଯିବୁ ଆଉ ଦେଖିବା ବାଟରେ କିଛି ଜଳଖିଆ ଫଳଖିଆ କିଣିକି ନେବା। ଚାଲନ୍ତୁ। ଠାକୁର ତିଆରି ହେଉଛନ୍ତି। କେଉଁ ଠାକୁର ମନ୍ଦିର ତିଆରି ହେଉଛି? ଠାକୁରଙ୍କ ପହଡ଼ ପଡ଼ିଛି କାରଣ କାଲି ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ଥିଲା ସେଥିପାଇଁ ଠାକୁରଙ୍କୁ ଜ୍ୱର ହେଇଛି ଆଉ ପହଡ଼ ଖୋଲା ହେବ ନାହିଁ ମନା କଲେ। ସେଥିପାଇଁ ଜଗନ୍ନାଥ ମନ୍ଦିର ଦେଖିଗଲାନି ଏବେ ଆସିଲି ନେକ୍ସଟ ଟାଇମ୍ ଚାଲନ୍ତୁ ଯିବା। ରଥ ରଥ ଗଢ଼ା ହେଇଛି। ଚାଲନ୍ତୁ ଯିବା। ଆମେ ଶ୍ରୀ ବାବାଙ୍କ ମନ୍ଦିର ଆସିଥିଲୁ। ଏବେ ଆମର ଦର୍ଶନ ସରିଗଲା। ଚାଲନ୍ତୁ ଏଠୁ ଯିବା ଜଳଖିଆ କିଣିବା କିଣିକି ହଷ୍ଟେଲକୁ ଫେରିଯିବା। ଚାଲନ୍ତୁ ସାଙ୍ଗମାନେ। ଏବେ ମୁଁ ଡ୍ୟୁଟିରେ ଆସିକି ବହୁତ ଟାୟାର୍ଡ଼ ଫିଲ୍ କରୁଛି। ଭାବୁଥିଲି ଭିଡ଼ିଓ କରିବି ବୋଲି କିନ୍ତୁ କଲି। ଆଉ ଯେଉଁ ଖାଇବା ପାଇଁ ଆଣିଥିଲି ସେସବୁ ମୁଁ ତୁମ ଭିଡ଼ିଓ ଦେଖାଇ ପାରିଲିନି କାରଣ ମୋ ଡ୍ୟୁଟି ଟାଇମ୍ ଥିଲା କ୍ଲାସ୍ ଟାଇମ୍ ଥିଲା ସେଥିପାଇଁ ତରତରରେ ସବୁ କାମ ହେଇଗଲା। ମୁଁ ଭିଡ଼ିଓ ଜମା ବି କରିପାରିଲିନି। ଆଇ ଏମ୍ ଭେରି ସରି। ତ ଯଦି ଭିଡ଼ିଓଟି ଭଲ ଲାଗୁଥିବ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବେ, ଯାହା ବେଲ୍ ଆଇକନ୍କୁ ଦବାଇବେ ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆଉ ଭଏସ୍ ଖୁବ୍ ଶୀଘ୍ର ପାଇପାରିବେ। ଆଉ ହଁ, ମୁଁ ମୋ ହଜବେଣ୍ଡକୁ ମୋ ଆନିଭର୍ସରୀ କ'ଣ ଗିଫ୍ଟ ଦେଲି ସେଟା ମୁଁ ନିଶ୍ଚିତ ଜଣାଇବି କିନ୍ତୁ ଆଉ ଗୋଟେ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ରହିଥାନ୍ତୁ। ଥ୍ୟାଙ୍କ ୟୁ। କିପ୍ ୱାଚିଂ।